କୁଆଡେ ଯାଉଛ? ଯାଉଛି ଲୁଗା ପ୍ୟାଣ୍ଟ ଉପରେ। ମୁଁ ଆରିବି। ତମେ କଲ୍ କର, ମୁଁ ଜଣେ ଆଣିଦେବିନି କି? ମୁଁ ଆସିବି। ଆରେ କଣ କରି ଯାଇଛୁ ଛାଟ କହୁନ? ଆସିବି ମୁଁ, ଚାଲ ଥାଉ, ମୁଁ ଏକୁଟିଆ ଧରି ପଳେଇ ଆସିବି। ଚାଲ ଚାଲ ମୁଁ ଆଇବି। ଆରେ ଲୁଗାପଟା ମୁଁ ଆଣିପାରିବିନି, ତମେ କଣ କରିବ ଯାଇକିରି? ଚାଲ ଚାଲ। ଯିବ? ଯିବି। ହଉ ଆସ। अभी मजा आएगा ना भिड़ो। रुको जरा सबर करो। ହେଲା ଲୁଗାପଟା ଭଲ ପୁରା ଏଇ ଲୁଗା ପାଇଁ କହୁଥିଲ? म्यूजिक ଆଉ କଣ ଲୁଗା?